हेलो, हाँ हेलो मैडम, नमस्कार। हेलो, ये बोल दो। हेलो, हाँ, हाँ मैडम नमस्कार। ये जो टिकेश बाबू फोन करते मु गाड़ी चलाउथिल त मु कथा पाइ लेथिल से पाइ मु काट दे देली। हेलो, कौन कहूँ तू? कौन कहूँ तू? सुबिरानी हाँ, कौन कहूँ तू? कुआ मु के कहू जानी पाइले ना। ये मम्मी कहूँ तू? ମୁଁ ସେଇ ଯୋଉ ଆର୍ଟିଆଇ କଥା ପଚାରୁନଥିଲେ ନା, ଏ ଯୋଉ ଆର୍ଟିଆଇ କଥା ପଚାରୁନଥିଲେ ନା? ହଁ, ଆଜ୍ଞା, ସେଇ ମୁଁ କହୁଥିଲି, ସେଇ ଲୋକ କହୁଥିଲି। କଣ କୋଉଠୁ ପଞ୍ଚାୟତରେ ଆର୍ଟିଆଇରେ ମଗେଇଛୁ ନା କଣ? ହଁ, କଣ ପାଇଁ? କଣ ପାଇଁ ଏନଆରଏସ କାମ ପାଇଁ? କଣ ପାଇଁ ମାନେ ମୁଁ ମତ ଆପଣ ଜାଣିଛନ୍ତି କି? ନା ନା, ମୁଁ ଜାଣିନି। ଏମିତି କାଇଁ ତୁ ତାଙ୍କର କହୁଛନ୍ତି, ଆପଣ କଣ ବୁଝିପାରିନି ମୁଁ। ତୁ ତାଙ୍କର କହୁଛି ହଁ, ନା କଣ ପାଇଁ ଏମିତି କହୁଛୁ? ଏଇ ଯେ ଆଗରୁ କହୁଥିଲ ଟିକେ ଅଧା ଘଣ୍ଟା ଘଣ୍ଟା ଆଗରୁ, ତମେ କହୁଛ କାଁ? ହଁ ସେଇ କଥା, ସେଇ ତାପରେ ତୁ କହିଲେଣି ନା। ହଁ, ନା କଣ ଆକ୍ଚୁଆଲି କାରଣଟା କଣ ଆପଣ, କାରଣ କଣ ଏମିତି ନ୍ୟାଚୁରାଲ ସମସ୍ତଙ୍କୁ ବ୍ୟବହାର କରୁଛନ୍ତି ନା ମତେ କରୁଛନ୍ତି? ନା ନା, ମୁଁ କାହାରି ବ୍ୟବହାର ସେମିତି କରେନି। ମତେ କରୁଛନ୍ତି ନା କଣ? କଣ ବ୍ୟବହାର କରିନି? ଏଇ ତୁ ତାଙ୍କର କହୁଛନ୍ତି, ମୁଁ ସେ କଥା କହୁଛି। ତୁ ତା କରିଦେ କଣ ଅସୁବିଧା କଣ? ମୁଁ କେତେ ବୟସ କି ତୋର? ମୋ ଠାରୁ କଣ ବଡ କି? ନା ବଡ ସାନର କଥା ନାହିଁ, କିନ୍ତୁ ମାନେ କଥା କମ ସେ କମ ସାଢେ ତେର ଚାର କଥା ନାହିଁ, କୌଣସି ବଡ ସାନ ହେଲେ ବି କଣ ନାହିଁ ନା। ବଡ ବଡ ସାନ ଯେ ମତେ ତୁ କହିଲେ ମତେ ଭଲ ଲାଗେ। ମୋ ବୟସ କଥା ଜାଣିଛନ୍ତି ନା? ନା କେତେ କେତେ ବୟସ? ନା ତୁ ତାଙ୍କର କହିବା ପୂର୍ବରୁ ମୋ ବୟସ ବିଷୟରେ ଜାଣିବା ଦରକାର ଟିକେ ଆପଣ। ହଁ, କେତେ ବୟସ କହୁନୁ, କହିଲେ ମୁଁ କହିଦେବି ମୋର କେତେ ବୟସ। ନା ସେମିତି କଣ ମାନେ କିଛି ବୁଝିପାରୁନି ଆପଣଙ୍କର, କୌଣସି କାରଣ ବୁଝିପାରୁନି। ଚିନ୍ତା ହେଲେ ମୋର କିଛି ନାହିଁ, ମୁଁ ଜାଣିବାକୁ ଚାହୁଁଛି ଯେ ଜାଣିବାକୁ ଚାହୁଁଛି କଣ ପାଇଁ ଆଟିଆରେ ଏନଆରଏସ କାମ କୋଉଠୁ ଯାଉଛି, ସେଥିପାଇଁ ମଗେଇଛ ନା କଣ? ହଁ କଣ କଣ ସେଟା ଜାଣିବା ପାଇଁ ମଗେଇଛ ତ? ଅସୁବିଧା କଣ ହେଲା? ନା କିଛି ଅସୁବିଧା ନାହିଁ। ନା ଆଟିଆ ଆଇନ କାନୁନ ସଫଳ ଆପଣ ଜାଣିଛନ୍ତି ନା ନାହିଁ? ନା ନା, ମୁଁ ଜାଣିନି। ହଁ ଜାଣିଛି, ମୁଁ ସବୁ ଜାଣିଛି। ନା କାହିଁକି ମାଗିଲୁ, କଣ କଥା ହେଇଛୁ କହୁଛନ୍ତି, ମୁଁ ସେଇ କଥା କହୁଛି। କଣ ପାଇଁ ମାଗିଛ? କୋଉ ପଞ୍ଚାୟତ ତମ ଘର, ମୁଁ ସେଇଟା ଜାଣିବା ପାଇଁ। ନା ପଞ୍ଚାୟତ କଣ, ମୁଁ କଣ ପାକିସ୍ତାନ ନା? ନା ଆପଣ ଗୋଟା ପାକିସ୍ତାନ ନା? ହେଲା, ପାକିସ୍ତାନ କଣ ଅସୁବିଧା କିଛି ନାହିଁ। ଆପଣ ପଚାରିଲେ ଯୋଉ କଣ କୋଉ ହିସାବରେ ଆପଣ କିଏ କି? ମୁଁ କିଏ? ମୁଁ ସରପଞ୍ଚ। ମୁଁ କିଏ ସରପଞ୍ଚ? ସରପଞ୍ଚ ଜାଗାରେ ପଞ୍ଚାୟତ ଏଇ 8-10ଟା ୱାର୍ଡକୁ ନେଇକି ସରପଞ୍ଚ, ବୁଝିଲେ କି? ତା ମାନେ କଣ ଆପଣ ତ ଯେମିତି କଥା ହଉଛନ୍ତି ଯେ ଯୋଉ ଇଗୋ ରଖିଛନ୍ତି ନା ଆପଣ, ସେଠି କଣ ଇଗୋ ରଖିଛି? ଆପଣ ଯୋଉ ଇଗୋ ସରପଞ୍ଚର ଇଗୋ ରଖିଛନ୍ତି ସେଟା ଏକ୍ଚୁଲି ଯଥେଷ୍ଟ ନୁହେଁ। କାରଣ ତମେ କହିଲେ ତମେ କିଏ କି? ମୁଁ କହିଲି ମୁଁ ସରପଞ୍ଚ। ମୁଁ ମ୍ୟାଡାମ ତମେ ବୋଲି ମୋ ପାଠ କେବେ ସ୍ଲିପ୍ ହେବନି, କାରଣ ମୁଁ ଏଜୁକେଟେଡ ଲୋକ, ଅନଏଜୁକେଟେଡ ହିଁ ଏଇ ଟାଇପ୍ର ଡିଲିଂ କରନ୍ତି, ବୁଝିଲେ କି? ଆମେ ଆମେ ହାଇଲି କ୍ୱାଲିଫାଏଡ ଆଉ ଆଇନକୁ ଜାଣିଥିବା ଲୋକ, ତେଣୁ ସେଇଥିପାଇଁ ଆମେ କାହାକୁ ରିଲିଜ କରୁନି, ଯୋଉଟା ଆପଣ ବିହେଭ କରୁଛନ୍ତି। ମୁଁ ଆପଣଙ୍କୁ ଆପଣ ଆପଣ କହିବେ, ଆପଣ ମୋତେ ପାଖରେ କହିବେ ମାନେ କଣ? ଆପଣ ପଚାରିବେ କିଏ ଆଇନ ସମ୍ପର୍କ ଜାଣନ୍ତୁ, ଆପଣ ଏକ୍ଚୁଆଲି ଯୋଗ୍ୟତା ସମ୍ପନ୍ନ ଲୋକ କି ନାହିଁ ମୁଁ ଜାଣିପାରୁନି। କିଛି କିଛି ଏଇ ଯୋଉ ସରପଞ୍ଚ ଲୋକ କହୁଛନ୍ତି, ପଞ୍ଚାୟତ କହୁଛି, ମୁଁ ଜାଣିପାରୁନି ଆପଣ ଲୋକଙ୍କୁ ଲୋକଙ୍କୁ ଡିଲିଂ ଠିକ କରିପାରୁ। ଆପଣ କଣ ପଚାରିଦେଶ ବ୍ୟବହାର କରୁଥିବେ? ଆପଣ ଶୁଣନ୍ତୁ, ଆପଣଙ୍କର ମୁଁ କଣ କ୍ଷତି କରୁଛି ଆପଣ କାଇଁ ମତେ ଏବେ ବ୍ୟବହାର କରୁଛନ୍ତି? ଆପଣ ଆପଣଙ୍କ କଣ ମୁଁ ବ୍ୟବହାର ଖରାପ କରୁଛି ଆପଣ ମତେ ଏପଟେ ବ୍ୟବହାର କରୁଛି? କିଏ ଖରାପ ଥିଲା? ବ୍ୟବହାର ଖରାପ କଲେ ତ କିଏ କିଏ ମ୍ୟାଡାମ କରିଛି ଖରାପ ବ୍ୟବହାର କରୁ? ଏଇ ଯେ ଅଧଘଣ୍ଟା ଆଗରୁ କହିଲେ ତମେ କାହିଁକି କହୁଛ? ତମେ କହୁଛ କାହିଁକି? ଆରେ ଆପଣ ଆପଣ ମତେ ତମେ ତମେ କହିଲେ ମୁଁ କହିବିନି ନା, କି କଥା ଇଏ? ଆପଣ ମତେ ମୁଁ ଆପଣ ଆପଣ କହୁଛି, ଆପଣ ମତେ ତମେ କହୁଛନ୍ତି? ମୁଁ ଯୁକ୍ତି କରିବା ପାଇଁ ଚାହୁଁନି, ମୁଁ ତମେ ମଗେଇ ନମ୍ବରଟା ମୁଁ ପାଇନି, ମୁଁ ସେଥିପାଇଁ ଜାଣିବା ପାଇଁ ଚାହୁଁନି। ମୁଁ କିଛି ଯୁକ୍ତି କରିବା ପାଇଁ ଚାହୁଁନି। କାହା ପାଖରୁ ପାଇଲେ? କାହା ପାଖରୁ ପାଇଲେ ମୋ ନମ୍ବରଟା? କାହା ପାଖରୁ ପାଇଲେ? କାହା ପାଖରୁ? ଆଜ୍ଞା, ଜୟଙ୍କ ପାଖରୁ। ହଁ, ଜୟଙ୍କ ପାଖରୁ। କଣ ଜୟ କହିଲେ ମୁଁ ମାଗିଛି ନା କଣ? ଜୟ କହିଲେ ଏଇ ନମ୍ବର ଗୋଟେ କଲ୍ ଆସିଥିଲା। ଆପଣ ଆପଣ ଦେଖିଲେନି ତ? କଣ ଦେଖିବେ ଦେଖିଲେନି ତ? ହଁ ଦେଖିଛି, ଦାମଦର ମାଗିନା ସେ ଏହା ମାଗିଛି ଦାମଦର ସାହୁଜଣ। ଆଉ ମତେ କାଇଁ ପଚାରିଲା ଆପଣ? ଯାଇ କହିଲେ ତ ଗୋଟେ ମତେ ଜଣେ ଫୋନ କରୁଛି ଆପଣଙ୍କୁ ମ୍ୟାଡାମ, ଯେ କିଏ କହିଦେବ, କିଏ କହୁ କଣ କଥା କହିଦେବ, ସେଟା ଆପଣ ସେଇ ଅନୁସାରେ ଆପଣ ଟ୍ରିଟ୍ କରିବେ ନା?